ବିଜେପି ହାତରୁ ଚାଲିଯିବ କର୍ଣ୍ଣାଟକ ପ୍ରାର୍ଥୀ ଚୟନକୁ ନେଇ ଚିନ୍ତାରେ ତଳ ବିଜେପିରୁ କିଏ ହେବେ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦିନକୁ ଦିନ ଉଷ୍ମ ହେଉଛି ରାଜନୀତି କର୍ଣ୍ଣାଟକ ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ଦୁଇ ଜାତୀୟ ଦଳ 2024 ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ନିର୍ବାଚନ ପାଇଁ ଆଉ ମାସେଟେ ସମୟ ବାକି ରହିଥିବା ବେଳେ ଏ ପର୍ଯ୍ୟନ୍ତ ଦୁଇ ମୁଖ୍ୟ ଜାତୀୟ ଦଳ ବିଜେପି ଅବା କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନାହାନ୍ତି ଆଞ୍ଚଳିକ ଦଳ ଜେଡିଏସ୍ ଏସ୍ଡି କୁମାର ସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି ତେବେ କାହିଁକି ବିଜେପି ଓ କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାମ ଘୋଷଣା କରୁନାହାନ୍ତି ତାକୁ ନେଇ ପ୍ରଶ୍ନ ଉଠିଛି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ନେତୃତ୍ୱରେ ବିଜେପି ନିର୍ବାଚନ ଲଢ଼ିବ ବୋଲି ସ୍ଥିର କରିଛି କିନ୍ତୁ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ କିଛି ଘୋଷଣା କରାଯାଇନାହିଁ 2018 ବିଧାନସଭା ନିର୍ବାଚନରେ ବର୍ଷଟେ ପୂର୍ବରୁ ବିଜେପି ସଭାପତି ଅମିତ ଶାହା ୟେଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଥିଲେ ଏଥର ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ କରିବାର ମୁଖ୍ୟ କାରଣ ହେଉଛି ୟେଦୁରପ୍ପାଙ୍କ ଭଳି ବିଜେପିରେ ସେଭଳି କୌଣସି ବଡ଼ ମୁହଁ ନାହାନ୍ତି ସେପଟେ କଂଗ୍ରେସ ସରକାର ଗଢ଼ିବ ବୋଲି ସି ଭୋଟର ସର୍ଭେ କହିଛି କିନ୍ତୁ ଏହାପରେ ବି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ କାରଣ ଦଳରେ ଥିବା ଗୋଷ୍ଠୀ କନ୍ଦଳ ଦଳକୁ ଭାରି ପଡ଼ିପାରେ କାରଣ ଦଳରେ ରହିଛି ଗୋଷ୍ଠୀ କନ୍ଦଳ ଯଦି ଦଳ ଏବେଠୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁଛି ତେବେ ଦଳ ଭିତରେ ବିଦ୍ରୋହ ସୃଷ୍ଟି ହୋଇପାରେ ତେଣୁ ଦଳ କହିଛି ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ଚୟନ କରାଯିବ ତେବେ କର୍ଣ୍ଣାଟକରେ ଜାତି ଭିତ୍ତିକ ଭୋଟ ସବୁଠୁ ଗୁରୁତ୍ୱ ବହନ କରେ ଦୁଇ ଜାତି ଲିଙ୍ଗାୟତ ଏବଂ ଭୋକାଲିଗାସ ଭୋଟ ହାତେଇବାକୁ ଉଭୟ ବିଜେପି ଏବଂ କଂଗ୍ରେସ ଚେଷ୍ଟା ଚଳାଇଛନ୍ତି କିନ୍ତୁ ଜେଡିଏସ୍ ହାତରେ ଅଧିକାଂଶ ଭୋକାଲିଗାସ ଭୋଟ ରହିଛି ହେଲେ 224 ଆସନ ବିଶିଷ୍ଟ ଏହି ରାଜ୍ୟରେ କିଏ ସରକାରକୁ ଆସିବ ତାହା ଏବେଠୁ ଆକଳନ କରିବା କଷ୍ଟ ବ୍ୟୁରୋ ରିପୋର୍ଟ ନିର୍ଭୟ ସୂଚନା ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି ନିର୍ଭୟ ସୂଚନା ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ